ହାଏ ଫ୍ରେଣ୍ଡସ୍, ଭାଲୁକାଣୀ ଓଷା ଦିନ ଆମର ରବିବାର ଥିଲା। ଶନିବାର ଦିନ ଆମର ଏସବୁ ମେହେନ୍ଦି ସରିଥିଲା। ମେହେନ୍ଦି ସରିଯାଇଥିଲା ଆମର। ରବିବାର ଦିନ ସକାଳୁ ଉଠି, ରାତିରୁ ଉଠି, 2ଟା ରାତିରୁ ଆମେ ଉଠି ଫୁଲ ତୋଳିବାକୁ ଯାଇଥିଲୁ। ଫୁଲ କେହି ନ ଦେଖିବେ, ନ ଶୁଣିବେ ଯେମିତି, ଆମେ ଲୁଚି ଲୁଚି ଯାଇକି ସବୁ ଫୁଲ ତୋଳି ଦେଇଥିଲୁ ଅଳ୍ପ କିଛି ଛାଡ଼ି। ଆମେ ଗୋଲାପ ଫୁଲକୁ ବି ଚୋରି କରିକି ନେଇ ଆସିଥିଲୁ ଡାଳ ସହ, ମା ଭାଲୁକାଣୀଙ୍କ ହାତରେ ଦେବା ପାଇଁ। ଆମେ ସବୁ ବହୁତ ଫୁଲ ଆଣିଥିଲୁ। ଗୋଟେ ମାଣ୍ଡିଆରେ ଫୁଲ୍ ମାଣ୍ଡିଏ ବି ଫୁଲ ନେଇ ଆସିଥିଲୁ ସବୁ ମିଶି। ତାପରେ ଆମେ ନଈକୁ ପାଣି ଦେବା ପାଇଁ ଆସିଥିଲୁ ଗାଧେଇକି। ପ୍ରଥମେ ଆମେ ଛୋଟ ଚଉଁରାଟିଏ ବନେଇଲୁ। ତାପରେ ଫୁଲ ଆଉ ପତ୍ରରେ ଆମେ ମାଆଙ୍କୁ ସଜାଇ ଦେଲୁ। ଧୂପ ଦୀପ ଦେଇ ବନ୍ଦାଇଲୁ। ତାପରେ ହଳଦୀ ପାଣି, ଆମର ଗୋଟେ ବିଧି ଅଛି, ପାଣି ହାତରେ ପାଣି ରଖି ହଳଦୀ ପାଣି ଦିଅନ୍ତି। ଆମେ ତ ତାପରେ ହଳଦୀ ପାଣି ଦେଲୁ। ତ ତାପରେ ତାପରେ ସମସ୍ତେ ହାତ ଦେଖାଉଥାନ୍ତି। କେମିତି ମଜା ହେଉଛି ଦେଖନ୍ତୁ। ଏବେ ବନ୍ଦା ଚାଲିଛି। ତାପରେ ଆମର ହଳଦୀ ପାଣି ଦିଆଯିବ ମାଆଙ୍କ ଉପରେ। ଆପଣଙ୍କ ଆଡ଼େ କେମିତି ବନାଉଛନ୍ତି ଭାଲୁକାଣୀ ଓଷା, ଆପଣ ବି ସେୟାର କରନ୍ତୁ, ଆମେ ବି ଦେଖିବୁ। ମୁଁ ଆମର ଭାଲୁକାଣୀ ଓଷା ନେକ୍ସଟ ଭିଡ଼ିଓରେ ଛାଡ଼ିବି। ଆପଣ ମୋ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଏବେ ପୂଜା ସରିଯାଇଛି ନଈରେ। ଆମେ ଏବେ ଯାଉଛୁ ମା ହେଙ୍ଗୁଳାଙ୍କ ପାଖକୁ ମାଆଙ୍କ ଦର୍ଶନ ପାଇଁ। ମାଆଙ୍କ ଦର୍ଶନ କଲା ପରେ ଭଲ ଲାଗିଥାଏ ଆଉ ସେଇ ଜାଗାଟା ବି ବହୁତ ହି ବଢ଼ିଆ ଲାଗିଥାଏ। ମାଆଙ୍କ ପାଖକୁ ଯିବା ପାଇଁ ରାସ୍ତା ଦେଖନ୍ତୁ। ପିଲା ଆମର ଫଟୋ ବି ଉଠାଉଛନ୍ତି ଆଉ ମସ୍ତି ବି କରୁଛନ୍ତି। ବହୁତ ବଢ଼ିଆ ଜାଗା ଏ ଜାଗା। ଇଏ ଆମର ଗୋଟେ ସାଙ୍ଗ, ସବୁବେଳେ ହସିଥାଏ, ଖେଳିଥାଏ। କୌଣସି ଦୁଃଖ ବି ଜଣା ପଡ଼ିନଥାଏ ଆଉ ଜୀବନରେ କିଛି ଅଛି କି ନାହିଁ। ସବୁବେଳେ ଏମିତି ସେ ଖୁସିରେ ରହିଥାଉ। ଏବେ ଆମର ମାଆଙ୍କର ଦର୍ଶନ ହୋଇଗଲା। ଦେଖନ୍ତୁ, ଆପଣ ଭାବୁଥିବେ ଏଇ ମନ୍ଦିରରେ ସବୁବେଳେ ଫାଙ୍କା ଏମିତି ରହୁଥିବ। ନାହିଁ, ଆମର ଏପ୍ରିଲ ମାସରେ ଯେଉଁ ହେଙ୍ଗୁଳା ମାଆଙ୍କର ପୂଜା ହୁଏ, ସେହି ସମୟରେ ଏଇ ହେଙ୍ଗୁଳା ମନ୍ଦିରରେ ବହୁତ ଲୋକ ଥାଆନ୍ତି। କେତେବେଳେ ବି ଫାଙ୍କା ନଥାଏ। ମୀନା ବଜାର ପଡ଼ିଥାଏ, ଲୋକ ବହୁତ ଆସନ୍ତି, ବନ୍ଧୁବାନ୍ଧବ ସମସ୍ତଙ୍କ ଘରେ ଫୁଲ୍ ଥାଆନ୍ତି। ମୁଁ ଏବେ ରହିଲି, ମୋ ଭିଡ଼ିଓକୁ ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ଛାଡ଼ିବି ଆମେ ଭାଲୁକାଣୀ ଓଷା କିପରି କଲୁ। ବାଟରେ ଛେଳି ଆସୁଥିଲେ, ତାର ଭିଡ଼ିଓ କରିଦେଲି।